ଶୋଇଲୁ ମୋ ଶାଶୁ ପୁଣି ଭଲ ଏକେ ନମ୍ବର ବଦମାସ ଖଟର ଶୋଇଛୁ ଖାଲି ଖାଉଛି ତୁ ପୁଣି କହୁଛୁ ମୋ ଶାଶୁକୁ ଭଲ ଏକ ନମ୍ବର ଚେଇଚେଇଆଟା ଏକ ନମ୍ବର ହଉଛୁ ବିଜୁଳି ଖଣ୍ଡେ ଗାଁ ସାରା ବୁଲୁଛୁ ଖଟରେ ଖାଇକି ଶୋଉଛି ମତେ ଏଠି ଖଟିବା ପାଇଁ ରଖିଛି ଘରେ ଗୋଟେ ନା ନା ମୁଁ ଯାହା କହୁଥିଲି ଭଲ କହୁନଥିଲି ହଉଛି ମୋ ଶାଶୁ ବହୁତ ବଢିଆ ତୁ ଯଦି ଏବେ ସାଇକେଲ ମାରି ଦୁନିଆ ସାରା ବୁଲି ଆସିବୁ ମୋ ଶାଶୁ ବୋଲେ ଶାଶୁ ପାଇବୁନି ବୁଝିଲୁ ନା ହଉ ରଖ ରଖ ମା ଆସିଲେ ମା ଫୋନ୍ କରିଦେଇ ତୋ ବାପ ଘରକୁ କହିଲୁ ସେଇ ଫୋନ୍ ଜାଣିବୁ ଯା।